ମୋ ଭାଇ ବାପା ଭାଉଜ ଏମିତି କଣ କହୁଛନ୍ତି? ବାପା ତମ କଣ ସବୁନି ଭାଉଜ? ମୋ ଭାଇ କାହିଁ କାହିଁ ମୋ ଭାଇ ସେଠି ଏମିତି ଶୋଇଛି କାହିଁକି? କଣ ହେଇଛି ତାର ଭାଉଜ? ତମେ କିଛି କହୁନ କାହିଁକି? ବାପା କଣ ହେଇଛି ମୋ ଭାଇର? ବାପା କଣ ହେଇଛି ମୋ ଭାଇର? ଏଇ ଯେ
କିଛି ନାହିଁ ଡାକ୍ତର ବାବୁ, ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି। ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଓକେ, ୱାର୍ଡ ବୟ ୱାର୍ଡ ବୟ ପେସେଣ୍ଟ କୋଠି କି ଆସ। ୟେସ୍ ବି ଗୋଇଂ ଦେ ବାବା, ଟିକେ ଶୀଘ୍ର ଆସ, ଟିକେ ବାବା ଶୀଘ୍ର ଆସ।
ମୁଁ ଗୋଟେ କାମରେ ବାହାରକୁ ଯାଇଛି।